ଚଳିତ ଥର ଏହାର ସମୟସୀମା ରହିଛି 12 ଡିସେମ୍ବର 2024। ତେବେ ଚଳିତ ବର୍ଷ ଏହି ସମୟସୀମା ମଧ୍ୟରେ ଅନଲାଇନ୍ ଲିଙ୍କ yatraodisha.gov.in ନାମକ ଆଉ ଏକ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆବେଦନ କରିହେବ। ଆବେଦନକାରୀ ନିଜର ପରିଚୟ, ବୟସ, ଠିକଣା ଇତ୍ୟାଦିର ପ୍ରମାଣପତ୍ର ଭାବରେ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପ୍ରମାଣପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦାଖଲ କରିପାରିବେ। ଏହା ବ୍ୟତୀତ ସରକାରଙ୍କ ଖାଦ୍ୟ ସୁରକ୍ଷା, ବିଭିନ୍ନ ସାମାଜିକ ସୁରକ୍ଷା, ଖାଦ୍ୟ ପାଇଁ କାମ ଯୋଜନା ଅନ୍ତର୍ଭୁକ୍ତ ହୋଇଥିବା କୌଣସି ପ୍ରମାଣପତ୍ର ନକଲ ଦାଖଲ କରିପାରିବେ, ଯେଉଁଥିରେ ଇଚ୍ଛୁକ ବ୍ୟକ୍ତି ଆର୍ଥିକ ଦୁର୍ବଳ ଶ୍ରେଣୀର ବୋଲି ପ୍ରମାଣିତ ହେବା ସହ ନାଁ ଏବଂ ବୟସ ମଧ୍ୟ ଉଲ୍ଲେଖ ରହିଥିବ। ଯଦି ଗୋଟିଏ ପରିବାରର ଉଭୟ ସ୍ୱାମୀ ଓ ସ୍ତ୍ରୀ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ପାଇଁ ଇଚ୍ଛୁକ, ତେବେ ଫର୍ମରେ ତାଙ୍କ ବାବଦରେ ଏବଂ ସହାୟକ ନେଉଥିଲେ ତାଙ୍କ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଫର୍ମ ପୂରଣ କରିବା ପରେ ଶେଷରେ ଏକ ଘୋଷଣାପତ୍ର ମଧ୍ୟ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଇଚ୍ଛୁକ ବରିଷ୍ଠ ନାଗରିକ ଜଣେ ଆୟକରଦାତା ନୁହନ୍ତି, ଶାରୀରିକ ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ସୁସ୍ଥ, ଯାତ୍ରା ସମୟରେ କୌଣସି ଦୁର୍ଘଟଣା ବା ଅଘଟଣ ଘଟିଲେ ରାଜ୍ୟ ସରକାର ଦାୟୀ ରହିବେ ନାହିଁ ବୋଲି ଘୋଷଣା ରହିଥିବ। 2016 ଏ ଯାଏ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କିଛି ବରିଷ୍ଠ ନାଗରିକ ଏହି ଯୋଜନାରେ ରାଜ୍ୟ ବାହାରର ବିଭିନ୍ନ ତୀର୍ଥସ୍ଥଳୀ ଭ୍ରମଣ କରି ଆସୁଛନ୍ତି। ଚଳିତ ଥର ମଧ୍ୟ ଆବେଦନ ଓ ଚୟନ ପ୍ରକ୍ରିୟା ପରେ ବରିଷ୍ଠ ନାଗରିକମାନେ ସେହି ସୁଯୋଗ ପାଇବେ ବୋଲି ଆଶା ରଖିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।